ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଜୟ ସିଂ ସାର୍କୁ ଆପଣମାନଙ୍କୁ ସାଦର ସ୍ୱାଗତ। ବନ୍ଧୁମାନେ, ରାଜ୍ୟ ସରକାର କର୍ମଚାରୀମାନଙ୍କ ପାଇଁ ବଡ଼ ତୋଫା ଘୋଷଣା କରିଛନ୍ତି। ଦଶହରା ଭେଟି କହିଲେ ଆପଣମାନଙ୍କୁ ଚଳିବ। କାହିଁକି ନା ବନ୍ଧୁମାନେ, ଆପଣଙ୍କର ଯୋଉ ଗ୍ରାଚୁଇଟି ଥିଲା 15 ଲକ୍ଷ, ତାକୁ ବୃଦ୍ଧି କରିକି 20 ଲକ୍ଷ କରିଛନ୍ତି। ଏଇ ଯୋଉ ବୃଦ୍ଧି, ସେମାନଙ୍କର ଆନୁଷାଙ୍ଗିକ ଦରମା ହଉ କିମ୍ବା ଡିଏ ଆଲାଉନ୍ସେସ୍ ଥିଲା, ତାକୁ ବୃଦ୍ଧି ହେବା ଫଳରେ, ଦରଦାମ ବୃଦ୍ଧି ହେବା ଫଳରେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଗ୍ରାଚୁଇଟି ବୃଦ୍ଧି ଘୋଷଣା କରିଛନ୍ତି। ୟା ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ଘୋଷଣା କରିଥିଲେ। ତେଣୁ ଏଇ ଘୋଷଣାରେ ବନ୍ଧୁମାନେ, କେବଳ ସରକାରୀ କର୍ମଚାରୀ ମାନେ ବେନିଫିଟେଡ୍ ହେବେ ନା ଅନ୍ୟ କର୍ମଚାରୀ ମାନେ ମଧ୍ୟ ବେନିଫିଟ ହେବେ, ତାହା ଆମେ ଡିଟେଲ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାହା ଗଣମାଧ୍ୟମରେ ରିପୋର୍ଟ ପାଇଛି ଏବଂ ତାହା ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଛନ୍ତି। କହିଛନ୍ତି ତାଙ୍କ ଘୋଷଣାରେ ଯେ 15 ଲକ୍ଷ ଟଙ୍କା ଯୋଉ ଗ୍ରାଚୁଇଟି ଥିଲା, ଅବସରକାଳୀନ କର୍ମଚାରୀ ମାନଙ୍କର ଅବସର ହଉ କିମ୍ବା ତାଙ୍କର ମୃତ୍ୟୁକାଳୀନ ସମୟରେ ଯୋଉ ଗ୍ରାଚୁଇଟି ମିଳେ, 15 ଲକ୍ଷ ପୂର୍ବରୁ ଥିଲା, ଏବେ ତାକୁ ବୃଦ୍ଧି କରି 20 ଲକ୍ଷ କରାଯାଇଛି। ଏହା ଜାନୁଆରୀ ମାସ, ଏଇ ଯୋଉ ବର୍ଷର କରେଣ୍ଟ ଇୟରର 2024 ଜାନୁଆରୀ ମାସକୁ ପିଛିଲା ଭାବେ ଲାଗୁ ହବ। ଅର୍ଥ ଯଦି ଜଣେ କର୍ମଚାରୀ ସେ ଜାନୁଆରୀ ମାସରେ ରିଟାୟାରମେଣ୍ଟ କରିଥିବେ 2024ରେ, ତାହେଲେ ସେ ଏବେ ବି ତାର ଯୋଉ ଗ୍ରାଚୁଇଟି 5 ଲକ୍ଷ ଟଙ୍କା ଏକ୍ସଟ୍ରା ଯୋଉ ଏରିୟର ଆକାରରେ ମଧ୍ୟ ଆହୁରି ପାଇବେ, ଯଦି ପୂର୍ବରୁ ପାଇସାରିଥିବେ। ଆପଣଙ୍କର ଏବେ ସୁଦ୍ଧା ଅଛନ୍ତି ଯୋଉମାନେ ମଧ୍ୟ ପେନସନ ଉପଭୋକ୍ତା ଅଛନ୍ତି, ଏନପିଏସ୍ ହଉ ବା ଓଲ୍ଡ ପେନସନ ହଉ, ଯଦି ସେମାନେ ଏବେ ରିଟାୟାର୍ଡ ହେବେ, ଏଇ କାଟାଗୋରୀର କର୍ମଚାରୀ ଯାହାକୁ ହିଁ ପେନସନ ମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତା ସହିତ କିଛି କର୍ମଚାରୀ ମଧ୍ୟ ଫୁଲି ଗଭର୍ଣ୍ଣମେଣ୍ଟ ନହେଲେ ମଧ୍ୟ କିଛି ଗ୍ରାଚୁଇଟି ମଧ୍ୟ ପାଉଛନ୍ତି। ସେ କ୍ଷେତ୍ରରେ ମଧ୍ୟ କର୍ମଚାରୀ ମାନଙ୍କ ତାଙ୍କ ଗ୍ରାଚୁଇଟି ଯୋଉ ସୀମା ଥିଲା 15 ଲକ୍ଷ, ତାକୁ ମଧ୍ୟ ବଢାଯାଇ ତାଙ୍କର ଯେତିକି ସୀମା ଥିଲା ସେଇ ଅନୁସାରେ ମଧ୍ୟ ବଢା। ଆଉ ତୋଫା ଆପଣଙ୍କୁ କିଛି ମିଳିଛି ଗ୍ରାଚୁଇଟି। କାହିଁକି ନା ଗ୍ରାଚୁଇଟି ମିଳିବାର ଆବଶ୍ୟକତା ରହିଲା, କାହିଁକି ନା ଆପଣଙ୍କୁ ଯୋଉ ମିଳିଲା, ଯୋଉ ଡିଏ ବୃଦ୍ଧି ହେଲା, ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ମଧ୍ୟ ବୃଦ୍ଧି ବୃଦ୍ଧି ହେଇଛି, ଯାହା ଫଳରେ ଗ୍ରାଚୁଇଟି କମ ରହୁଛି। ଏବଂ ଆପଣ ଜାଣିଛନ୍ତି, ଯୋଉ ସରକାର ଘୋଷଣା କଲେ ୟୁନିଫାଇଡ ପେନସନ ସ୍କିମ୍, ସେଥିରେ ମଧ୍ୟ ଗ୍ରାଚୁଇଟି ବୃଦ୍ଧିର ଆବଶ୍ୟକତା ଥିଲା, ଦେଖାଯାଇଥିଲା। ଯୋଉ ସମିଶନ କରାଯାଇଥିଲା, ମାନେ ଓଲ୍ଡ ପେନସନ ସ୍କିମ୍ ଲାଗୁ ହେବ ନା ନାହିଁ, ସେଥିରେ ମଧ୍ୟ କିଛି ଏ ତଥ୍ୟ ରଖାଯାଇଥିଲା ଯେ ଯୋଉ କର୍ମଚାରୀ ମାନଙ୍କର ଗ୍ରାଚୁଇଟି ରହୁଛି, ତାହା ବର୍ତ୍ତମାନ ଦରଦାମକୁ ବୃଦ୍ଧିକୁ ନେଇକି ତାହା ମଧ୍ୟ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ନହେଲେ କର୍ମଚାରୀ ମାନଙ୍କର ସର୍ଭିସ ଦେବେ, ତାପରେ ଯୋଉ ଗ୍ରାଚୁଇଟି କମ ଦର ପାଇବେ, କମ ଟଙ୍କା ମିଳିବ 15 ଲକ୍ଷ, 15 ଲକ୍ଷ ଟଙ୍କାରେ ଆଜିକାଲି କିଛି ମଧ୍ୟ ହବ ନାହିଁ। ଯାହା ଫଳରେ ତାଙ୍କର ଜୀବନ କାଳରେ ଏତେ ବର୍ଷ ସର୍ଭିସ ପାଇ ମଧ୍ୟ ସେମାନେ ଶେଷ ସମୟକୁ ଖୁସିରେ ବଞ୍ଚି ପାରୁ ନାହାନ୍ତି। ତେଣୁ ଯାହା ହଉ, ସରକାରଙ୍କ ପକ୍ଷରୁ ତୋଫା ମିଳିଛି। ସବୁ ବର୍ଗ କର୍ମଚାରୀ ଖୁସି ରୁହନ୍ତୁ। Thank you. Vande Utkal.